ଆଜିର ଅନଲାଇନ୍ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ମାତୃଭାଷାର ଗୋଟିଏ ପ୍ରସଙ୍ଗ ପଢ଼ିବା, ହଇଏ ସମୁଦି। ପିଲାମାନେ, ତୁମେମାନେ ଘରେ ସବୁ କିଏ ଅଛନ୍ତି? ତୁମ ପରିବାରରେ ବାପା, ମା, ଜେଜେବାପା, ଜେଜେମା, ଭାଇ, ଭଉଣୀ ସମସ୍ତେ ନା? ସେମିତି ମାମୁଁ ଘର ଗୋଟେ ଅଛି, ଜାଣିଛ ତ? ମାମୁଁ ଘରକୁ ସବୁ ଖରା ଛୁଟିରେ ବୁଲି ଯାଇଥିବ। ମାମୁଁ ଘରେ କିଏ କିଏ ଅଛନ୍ତି? ଅଜା, ଆଈ, ମାମୁଁ, ମାଇଁ, ମାଉସୀ, ନା କି? ଆଚ୍ଛା, ତୁମ ବାପାଙ୍କ ବାପା ତୁମର କ'ଣ ହେବେ? ଜେଜେ ବାପା, ନା କି? ସେମିତି ମାଙ୍କ ବାପା କ'ଣ ହେବେ? ଅଜା। ଆଚ୍ଛା, ଅଜା କେବେ ଆସନ୍ତି ନା ତୁମ ଘରକୁ ବୁଲିବାକୁ? ଜେଜେ କ'ଣ ଡାକନ୍ତି ତାଙ୍କୁ? ସମସ୍ତେ ଜାଣିଛ କ'ଣ ଡାକନ୍ତି? ସମୁଦି, ନା କି? ଆଚ୍ଛା, ତୁମ ମା ବାପାଙ୍କ ମା ତୁମର କ'ଣ ହେବେ? ଜେଜେମା। ଆଚ୍ଛା, ମାଙ୍କ ମା ଆଈ। ଆଈ ଜେଜେମାଙ୍କୁ କ'ଣ ଡାକନ୍ତି? ସମୁଦୁଣୀ, ନା? ତାହେଲେ ସମୁଦି କାହାକୁ କଣ ଡାକନ୍ତି? ଜେଜେ ବାପା ଆମର ଅଜାଙ୍କୁ ଡାକନ୍ତି ସମୁଦି, ଅଜା ଜେଜେବାପାଙ୍କୁ ଡାକନ୍ତି ସମୁଦି। ତେଣୁ ଆଜି ଆମେ ସେହି ପ୍ରସଙ୍ଗଟି ପଢିବା, ହଇ ଓ ସମୁଦି। ସମସ୍ତେ ବହି ପାଖରେ ରଖିଥିବ। ଦେଖ, ପୃଷ୍ଠା 29ର ହଇ ଓ ସମୁଦି ପ୍ରସଙ୍ଗଟି ଆଜି ପଢିବା। ଦ୍ୱିପହର ବେଳା ହୋଇଥାଏ। ହନୁ ବୈଦ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା, ସମୁଦି ଘର ଆଡୁ ବୁଲି ଆସିବ। ସମୁଦି ଘରକୁ ଗଲା। ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ଦ୍ୱିପହର ବେଳା ହୋଇଥାଏ। ସମସ୍ତେ ଜାଣିଛ ତ ଦ୍ୱିପହର? ଖାଇସାରିକି ଶୁଅ ନା ନାହିଁ ଦ୍ୱିପହର ସମସ୍ତେ? ହଁ, ତମେ ମାନେ ସବୁ ଛୋଟ ପିଲା, ବିଦ୍ୟାଳୟରୁ ଯାଇସାରିକି ଯେତେବେଳେ ଗାଧେଇକି ଖାଇକିରି ଶୁଅ ଗୋଟେ ଦିଟା ଟାଇମ, ସେଇଟା ହଉଛି ଦ୍ୱିପହର ବେଳା। ସେଇ ଦ୍ୱିପହର ବେଳା ହୋଇଥାଏ। ହନୁ ବୈଦ ଖଟରେ ଶୋଇଥାଏ। କିଏ ଶୋଇଥାଏ? ହନୁ ବୈଦ। ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। ହନୁ ବୈଦର ସମୁଦି ହେଉଛି ଗଧିଆ। ତାର ସମୁଦି ଗଧିଆଙ୍କ କଥା ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ସେ କହିଲା କି ତାର ସମୁଦି ଗଧିଆଙ୍କ କଥା ଯେତେବେଳେ ମନେ ପଡ଼ିଲା, ସେ ଭାବିଲା, ମୁଁ ତ ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା, ଯାଏ ଟିକେ ସମୁଦି ଘର ଆଡୁ ବୁଲି ଆସିବି। ସମୁଦି ଘରକୁ ଗଲା। ଦ୍ୱାରରେ ଠକ୍ ଠକ୍ କଲା। ପିଲାମାନେ, ଦ୍ୱାର ସମସ୍ତେ ଜାଣିଛ ତ? ଆମ ଘରର କବାଟ, ସବୁ କବାଟ ଅଛି ନା, ସେଇଟାକୁ ବି ଦ୍ୱାର କହନ୍ତି। ସେଇ ଦ୍ୱାରରେ ଯାଇକି ହନୁ ବୈଦ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ଦେଖ ପିଲାମାନେ, ହନୁ ବୈଦ ଏଇଠି ଦେଖ, ହନୁ ବୈଦ ଗଧିଆ ଘରକୁ ଯାଉଛି। ଗଧିଆର ଦ୍ୱାରରେ ଠକ୍ ଠକ୍ କଲା ପରେ ଗଧିଆ ଧୀର ସ୍ୱରରେ, ଧୀର ସ୍ୱରରେ ମାନେ କଣ? ମାନେ ସ୍ୱର ଯେମିତି ଆମର କେତେବେଳେ ଦେହ ଖରାପ ହେଇଥିଲେ ଆମକୁ କିଏ ଡାକିଲେ ଆମକୁ ଭଲ ଲାଗେନି, ଆମେ ହଁ ଏମିତି ଧୀରରେ କୁହେ ନା ନାହିଁ? ସେମିତି ଧୀର ସ୍ୱରରେ ଗଧିଆ ହଁ କରିକି ଦ୍ୱାର ଖୋଲିଲା। ତାପରେ କଣ ହେଲା ନା, ଦେଖୁଛ, ହନୁ ବୈଦ ଠିଆ ହେଇଛି, ଗଧିଆ ତାର ଦ୍ୱାର ଖୋଲିଛି। ଦ୍ୱାର ମାନେ ହଉଛି କବାଟ। କବାଟ ଖୋଲିଲା ହନୁ ବୈଦ ଯେତେବେଳେ ଡାକିଲା। ତାପରେ ହନୁ ବୈଦ ତା ମୁହଁ ଦେଖି ପଚାରିଲା, କଣ ହୋଇଛି ସମୁଦି? ହନୁ ବୈଦ ଗଧିଆର ମୁହଁ ଦେଖିକି ପଚାରିଲା, ସମୁଦି, ତୁମର କଣ ହେଇଛି କି? ତୁମର ମୁହଁ ଶୁଖିଲା ଦିଶୁଛି। ଆମର ଯେତେବେଳେ ଦେହ ଖରାପ ହୋଇଥାଏ କି ମନ ଭଲ ନଥାଏ, ଆମ ମୁହଁ କଣ? ତୁମ ମୁହଁ ସବୁବେଳେ ହସ ହସ ଦିଶୁଥିବ, କିନ୍ତୁ ଯେତେବେଳେ ଦେହ ମନ ଭଲ ନଥିବ, ସେତେବେଳେ ଆମ ମୁହଁ ଶୁଖିଲା ଦିଶିବ। ସେ ଶୁଖିଲା ମୁହଁ ଦେଖିକିରି ହନୁ ବୈଦ ଜାଣିପାରିଲା। ତାର ସମୁଦିକୁ ପଚାରିଲା କି ତୁମର କଣ ହେଇଛି? ତୁମ ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଗଧିଆକୁ ଗଧିଆ ଯେତେବେଳେ ହନୁ ବୈଦ ପଚାରିଲା, ତାପରେ ଗଧିଆ କହିଲା, ମତେ କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁ ବୈଦ ପଚାରିଲା। ହନୁ ବୈଦ କହିଲା, ତମକୁ କଣ ଜ୍ୱର ହେଇଛି, କେମିତି ହେଇଛି, ସେଇ କାରଣ ପଚାରିଲା। ଗଧିଆ କହିଲା, କଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସମୁଦି, କଣ କହିବି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା, ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ଦେଖ, ବିଲେଇ ନାନୀର ମିଠା ଦୋକାନ, ଏଇଠିକି ଗଧିଆ ଯାଇଥିଲା। ହେଲା, ବିଲେଇ ନାନୀର ମିଠା ଦୋକାନରେ ଦେଖୁଛ ସବୁ ରଖିଛି। ସେ ବିଲେଇ ନାନୀର ମିଠା ଦୋକାନକୁ କିଏ ଯାଇଥିଲା? ଗଧିଆ ଯାଇକି ସେଠି କଣ କଲା ନା ମିଠା ସିଙ୍ଗଡ଼ା, ଆଳୁଚପ ଖାଇଥିଲା। ସେଗୁଡାକ ବାସି ଜିନିଷ। ଆଚ୍ଛା ପିଲାମାନେ, ସମସ୍ତେ ଜାଣିଛ, ଆମର ଅପରିଷ୍କାର ଖାଦ୍ୟ ଖାଇଲେ ଆମ ଦେହ ନିଶ୍ଚିତ ଖରାପ ହବ ନା? ଯଦି ଗୋଟେ ଆଜିର ଜିନିଷ କାଲିକି ରହିଯାଏ, ସେଇଟାକୁ କହନ୍ତି ବାସି। ବୁଝିହେଲା? ସେମିତି ବାସି ଜିନିଷ ଗୁଡ଼ିକ ଖାଇ ଦେଇଥିଲା କିଏ? ଗଧିଆ। ସେ ଜିନିଷ ସବୁ ଖରାପ ହେଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲା ନାହିଁ। ବିଲେଇ ନାନୀ କଣ? ସରାଗ ମାନେ ସ୍ନେହ। ବିଲେଇ ନାନୀ ତାକୁ ସ୍ନେହରେ କହିଲା କି ତୁମେ ଏଇଟା ଖାଅ ବୋଲି। ସେ ଖାଇଦେଲା। ଖାଇଦେଲେ ସିନା, ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ଖାଇସାରିଲା ପରେ କଣ ହେଲା ନା ବାସି ଜିନିଷ ଖାଇଛି, ସେଗୁଡାକ ନଷ୍ଟ ହୋଇଯାଇଛି। କିଏ ଖାଇଛି? ଗଧିଆ। ଗଧିଆ ଖାଇ ଦେଇଛି। ତାର କଣ ହେଲା? ଘରକୁ ଫେରିଲା ପରେ ତା ପେଟ ଖରାପ ହେଲା, ତାର ଝାଡ଼ା ହେଲା। ହେଲା ତାପରଠୁ ତାକୁ ଜ୍ୱର। ବୁଝିହେଲା? ଆଗ ପେଟ ଖରାପ ହୋଇକି ଝାଡ଼ା ହେଲା, ତାପରେ ଜ୍ୱର। ସେଥିରୁ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ଭାରି ଧଇଁ ସଇଁ ଲାଗୁଛି। ଆଗରୁ ଗଧିଆର କୋଉ ରୋଗ ଥିଲା? ଶ୍ୱାସ ରୋଗ। ଜାଣିଛ ସବୁ କେମିତି ଧଇଁ ଧଇଁ ସଇଁ ହେଇଯାଆନ୍ତି? ଯୋଉମାନଙ୍କର ଶ୍ୱାସ ରୋଗ ଥାଏ, ସେମାନେ ଯଦି ବେଶୀ ପରିଶ୍ରମ କରିଦିଅନ୍ତି କି ତାଙ୍କ ଦେହ ଖରାପ ହୁଏ, ସେମାନେ ପୁରା ଧଇଁ ସଇଁ ହେଇଯାଆନ୍ତି। ତା ସେଇ ରୋଗ, ଶ୍ୱାସ ରୋଗ ଗଧିଆର ଆଗରୁ ଥିଲା। ହନୁ ବୈଦ ସବୁ ଶୁଣିଲା, ଔଷଧ ଦେଲା, ଆଶ୍ୱାସନା ଦେଇ କହିଲା, ଡର ନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁ ବୈଦ କହିଲା, ସମୁଦି, କଥାଟିକୁ ଗଣ୍ଠି ପକାଇ ମନେ ରଖ। ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛେକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ତାପରେ ହନୁ ବୈଦ ସବୁ ଶୁଣି ସାରିଲା। ତାପରେ ଗଧିଆକୁ ଔଷଧ ଦେଲା ଆଉ ଆଶ୍ୱାସନା ଦେଇକି କହିଲା, ଡରନି, ତୁମର କିଛି ହବନି। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ତାପରେ ସେ କଣ କଲା ନା ହନୁ ବୈଦ ଗଧିଆକୁ ବୁଝେଇଲା, ସମୁଦି, କଥାଟିକୁ ଗଣ୍ଠି ପକେଇକି ମନେ ରଖିଥିବ। ଯେମିତି ଯୋଉ ଖାଇବା ଦ୍ରବ୍ୟ ପଚା ସଢ଼ା, ବାସି କିମ୍ବା ଭଣ ଭଣ କି ମାଛି ବସିଥିବେ, ସେପରି ଦ୍ରବ୍ୟ କେବେ ବି ଖାଇବ ନାହିଁ। ଯଦି ଭୋକରେ ପଛକେ ଜୀବନ ହାରିବ, ମାନେ ଯେତେ ଭୋକ ଆମକୁ ହେଲେ ମଧ୍ୟ ଯଦି ଖାଦ୍ୟ ସତେଜ ତଟକା ନଥିବ କିମ୍ବା ଘୋଡ଼ା ହେଇକି ରହିନଥିବ, ସେହି ଖାଦ୍ୟକୁ ଖାଇବନି। ଯଦି ଖାଇବ, ତୁମେ ଏମିତି ନାନା ପ୍ରକାର ରୋଗରେ ପୀଡ଼ିତ ହବ। ତାପରେ ହନୁ ବୈଦର କଥା ଶୁଣିଲା ଗଧିଆ, ମନେ ରଖିଲା। ପିଲାମାନେ, ସବୁବେଳେ ମନେ ରଖିବ, ବାସି ଖାଦ୍ୟ, ମାଛି ବସିଥିବା ଖାଦ୍ୟ କିମ୍ବା ପଚାସଢ଼ା ଖାଦ୍ୟ ଖାଇବ ନାହିଁ। ଖାଇଲେ ତୁମର ବିଭିନ୍ନ ପ୍ରକାର ପେଟ ରୋଗ ହେଲା, ତାପରେ ଜ୍ୱର ହବ, ସବୁ ପ୍ରକାର ରୋଗ ଆମର ହବ। ତେଣୁ ସବୁବେଳେ ଆମେ ଭଲ ଜିନିଷ ଖାଇବା। ଆଚ୍ଛା ପିଲାମାନେ, ଆମେ ଏଥିରୁ ଗୋଟେ ନୂଆ ଫଳା ଶିଖିଛେ, ବ ଫଳା। ଯେମିତିକି ଦୁଇ ପହର ପଢିଲେ ଆମେ, ଦେଖୁଛ ନା, ବ ଫଳା ଆମେ ଶିଖୁଛେ। ଦୁଇ ପହର ପଢିଲେ, ସେଇ ଦୁଇ ପହରରେ ଏଇଟା ହଉଛି ବ ଫଳା। ଇଂଲିଶ ଫୋର ଦେଖିଛଟି? ଯେମିତି ଲେଖା ହଉଛି, ସେଇଟା ଗୋଟେ ଅକ୍ଷରର ତଳେ ଦେଇଦେଲେ ସେଇଟା ହଉଛି ବ ଫଳା। ଯେମିତି ମୁଁ ଲେଖିଲି